ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ମୋର ଏକ ସ୍ୱରଚିତ କବିତା। କବିତାର ଶୀର୍ଷକ ମୋ ପାଇଁ ସ୍ୱପ୍ନ ଏକ ନୀରବ ଯନ୍ତ୍ରଣାର ଜଉଶାଳା। ତେବେ ଆସନ୍ତୁ ଶୁଣିବା। ମୋ ସ୍ୱପ୍ନର ପାଉଁଶ ଗଦା ଭିତରୁ ବେଳେବେଳେ ଉଙ୍କି ମାରେ ଜିଇଁବାର ଏକ ନୂତନ ଆଶା। ମୋ ସ୍ୱପ୍ନର ପାଉଁଶ ଗଦା ଭିତରୁ ବେଳେବେଳେ ଉଙ୍କି ମାରେ ଜିଇଁବାର ଏକ ନୂତନ ଆଶା। ସତେ ଯେମିତି ଏକ ନୂତନ ସକାଳର ଆଗମନ, ସତେ ଯେମିତି ଏକ ନୂତନ ସକାଳର ଆଗମନ ଆଉ ଏ ନୀଳ ଆକାଶରେ ମେଞ୍ଚା ମେଞ୍ଚା ବାଦଲମାନଙ୍କର ଏକ ମିଳିତ ଶୋଭାଯାତ୍ରା ମୋତେ ଆମନ୍ତ୍ରଣ କରିବାର କିଞ୍ଚିତ ଆଭାସ। ମନେ ମନେ ଭାବିନିଏ, ଘଟିଲା କି ଅନ୍ତ ମୋ ବହୁଦିନର ପ୍ରତୀକ୍ଷାର? ମୁହୂର୍ତ୍ତଟେ ପାଇଁ ପାଶୋରି ଦିଏ ମୋ କଷ୍ଟ ଦିନର ସେ ପୃଷ୍ଠା ସବୁକୁ। ଆନନ୍ଦ ଲାଗେ ଆଉ ମୋତେ ଅନୁଭୂତ ହୁଏ ଯେମିତିକି ଘାରେ ମଲମ ଲଗାଇ ଦେବାର ସେ ଉପଶମ। ହେଲେ କ୍ଷଣିକ ସ୍ୱପ୍ନ ଓ କ୍ଷଣିକ ଆଶା ମୋର ଆଶାରେ ରହିଯାଏ। ମୁଁ ଫେରିଯାଏ ସେଇ ବାସ୍ତବ ଦୁନିଆକୁ, ଯେଉଁଠି ପାଦେ ପାଦେ ବିପଦ ଆଉ ଅବିଶ୍ୱାସର ଏକ ବିରାଟ ନଦୀବନ୍ଧ, ଯେଉଁଠି ପାଦେ ପାଦେ ବିପଦ ଆଉ ଅବିଶ୍ୱାସର ଏକ ବିରାଟ ନଦୀବନ୍ଧ। ମୋର ବା ସାମର୍ଥ୍ୟ କାହିଁ ଯେ ତାକୁ ପାରି ହେବାକୁ? କେବଳ ବଞ୍ଚିବା ପାଇଁ ନିଜ ସହ ଆଜି ମୋର ନିଜର ଲଢ଼େଇ। ମୋତେ ସେ ସ୍ୱପ୍ନରୁ ବା କ'ଣ ମିଳିବ? ସ୍ୱପ୍ନ ନାମକ ସେ ଦୁର୍ଲଭ ଦ୍ରବ୍ୟ ମୋ ପାଇଁ କେବଳ ଛଳନାର ମେଘମାଳା। ସ୍ୱପ୍ନ ନାମକ ସେ ଦୁର୍ଲଭ ଦ୍ରବ୍ୟ ମୋ ପାଇଁ କେବଳ ଛଳନାର ମେଘମାଳା ଆଉ ଏକ ନୀରବ ଯନ୍ତ୍ରଣାର ଜଉଶାଳା, ଆଉ ଏକ ନୀରବ ଯନ୍ତ୍ରଣାର ଜଉଶାଳା। ନମସ୍କାର, ଜୟ ଜଗନ୍ନାଥ।